ହ୍ୟାଲୋ ଦୋସ୍ତ, welcome to OAS ପାଠଶାଲା। ଓଏଏସ୍ ପାଠଶାଲାକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ପାଇଁ ଓପିଏସ୍ସି ଓଏଏସ୍ର ଆଡ଼ମିଟ୍ କାର୍ଡ଼ ଆସୁନି। ଓପିଏସ୍ସି ଆଡ଼ମିଟ୍ କାର୍ଡ଼ 19 ଅଗଷ୍ଟରେ ବାହାର କରିବ ବୋଲି ନୋଟିସ୍ ବାହାର କରିଥିଲା, ଆପଣମାନେ ଦେଖିଥିବେ। ବଟ୍ ଆଜି 20 ଅଗଷ୍ଟ, ତଥାପି ଏଯାଏଁ ଆଡ଼ମିଟ୍ କାର୍ଡ଼ ଓପିଏସ୍ସି ରିଲିଜ୍ କରିନାହିଁ। ଦେଖନ୍ତୁ, ଏହାର କାରଣ ହେଲା ବହୁତ ଷ୍ଟୁଡେଣ୍ଟସ୍ ଓପିଏସ୍ସି ଅଫିସ୍ ଆଗରେ ଷ୍ଟ୍ରାଇକ୍ କରିଛନ୍ତି ଓଏଏସ୍ ଏକ୍ଜାମକୁ ପୋଷ୍ଟପୋନ୍ କରିବା ପାଇଁ। ଓନ୍ଲି ଷ୍ଟ୍ରାଇକ୍ ନୁହେଁ, ଫାଷ୍ଟିଂ ବି କରିଛନ୍ତି। ତାଙ୍କର ଏହି ଷ୍ଟ୍ରାଇକ୍ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା କି ଅଗଷ୍ଟ 27ରେ ଓଏଏସ୍ ଏକ୍ଜାମ ହେବ, କିନ୍ତୁ ଏବେ ଯାଏଁ 2019 ମେନ୍ ରେଜଲ୍ଟ ଆସିନାହିଁ। That means ଯେଉଁମାନେ 2019 ମେନ୍ କ୍ୱାଲିଫାଏ କରିବେ, ସେମାନେ ମଧ୍ୟ ଏକ୍ଜାମ ଦେବେ, ଯାହାଫଳରେ ଗୋଟିଏ ପିଲା ଡବଲ୍ ଡବଲ୍ ପୋଷ୍ଟ ଅକୁପାଇ କରିପାରେ। And second reason behind the strike ହେଉଛି କି ଅଗଷ୍ଟ 27 ଫ୍ରାଇଡ଼େ ପଡ଼ୁଛି, ଯେଉଁଟାକି ଗୋଟିଏ ୱାର୍କିଂ ଡେ। ୱାର୍କିଂ ଡେରେ ଏକ୍ଜାମ୍ କରିଲେ ଗୋଟେ ଲସ୍ ହେବ କି ଯେଉଁମାନେ ଜବ୍ କରୁଥିବେ, ସେମାନଙ୍କୁ ମେ ବି ଛୁଟି ନ ମିଳିପାରେ। ମେନଲି ଏହି ଦୁଇଟି କଜ୍ ପାଇଁ ହିଁ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଣ୍ଡ ଯେଉଁଥିପାଇଁ ଓପିଏସ୍ସି ରିକନସିଡ଼ର କରିକି କାଲି, ମାନେ 19 ଅଗଷ୍ଟରେ ଓପିଏସ୍ସି ଅଫିସରେ ମିଟିଂ ବି ବସିଥିଲା, ବଟ୍ ସାୟଦ କିଛି ଡିସିସନ୍ ହେଇପାରିନାହିଁ ଏଯାଏଁ। ସୋ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି କିଛି ଅପଡ଼େଟ୍ ମୋ ପାଖକୁ ଆସିଲା, ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଣ୍ଡ ଆଉ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି, ଏକ୍ଜାମ୍ ପୋଷ୍ଟପୋନ୍ ହେଉ ୟା ଏକ୍ଜାମ୍ ଅଗଷ୍ଟ 27ର ହେଉ। ପ୍ଲିଜ୍ କମେଣ୍ଟ କର ଆଣ୍ଡ ଭିଡ଼ିଓଟିକୁ ସେୟାର କର, ସୋ that ବେଶୀ ପିଲାମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚି ପାରିବ। Thank you.